ଏଇଟା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଆମର ନବନିଯୁକ୍ତ ସଭାପତି ଅଭିଳାଷ ପଣ୍ଡାଙ୍କ ସଭାପତିତ୍ୱରେ ରାଉରକେଲାରେ ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ କମିଟି ବୈଠକ ହେଉଛି, ଦୁଇ ଦିନ ଧରି ଚାଲିବ। ଏଥିରେ ସେ ଯୁବ ମୋର୍ଚ୍ଚା ଆମର ଗୋଟେ ଫ୍ରଣ୍ଟାଲ ଅର୍ଗାନାଇଜେସନ୍, ଯେଉଁଥିରେ କି ଯୁବ ସମାଜକୁ ଏକଜୁଟ୍ କରିବା, ଯୁବ ସମାଜର ସମସ୍ୟାକୁ ସହିତ ସଂଘର୍ଷ କରିବା ଏବଂ ଆଗାମୀ ନିର୍ବାଚନରେ ତାଙ୍କର ଏକ ନିର୍ଣ୍ଣାୟକ ଭୂମିକା ଯୁବ ମୋର୍ଚ୍ଚା ରହିବ ଏବଂ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ରାଜ୍ୟ ସରକାରକୁ କେମିତି ଯେଉଁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ସେଥିରେ ଆମର ଯୁବ ମୋର୍ଚ୍ଚାର ଗୋଟେ ଭୂମିକା ରହିବ। ସେ ଭୂମିକାକୁ ନିର୍ବାହ କରିବା ପାଇଁ ଏ କାର୍ଯ୍ୟକାରୀ କମିଟିରେ ସେମାନେ ଡିଟେଲ ପ୍ଲାନିଂ ଯୋଜନା ସବୁ କରିବେ ଏବଂ ସେଥିରେ ଆଗାମୀ ଦିନରେ ଯେଉଁ ବିଜେପି ତରଫରୁ ବ୍ଲକ ଘେରଉ ଡାକରା ଦିଆଯାଇ 14, 15, 16, 17, 18 ସେ ତାକୁ କେମିତି ସଫଳ କରାଇବେ, ଏସବୁ କଥା ଆଗାମୀ 5 ମାସରେ ଚିଠା ପ୍ରସ୍ତୁତ କରିକି ଏଠୁ ଯିବେ। ଓଡ଼ିଶାର 25 ବର୍ଷ ଆସନରେ ଲୋକ ଅନ୍ୟାନ୍ତ ହୋଇଗଲେଣି, ଦୁର୍ନୀତିରେ ଇଏ ସରକାର ସାଧାରଣ ଲୋକଙ୍କ ପଇସାକୁ ଯେମିତି ଦିନ ଦ୍ୱିପରେ ହରଲୁଟ ହେଉଛି ଏବଂ ତାଙ୍କ ପଇସା ଯେମିତି ଲୁଣ୍ଠନ ହେଉଛି, ପରସେଣ୍ଟେଜରେ ରାଜନୀତି ଚାଲିଛି, ଏହାକୁ ବନ୍ଦ କରିବା ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ। କିନ୍ତୁ ଏ ଆହ୍ୱାନକୁ ଲୋକ ସ୍ୱୀକାର କରିଛନ୍ତି, ଲୋକ ନିର୍ବାଚନ ଲଢ଼ିବେ, ଲୋକଙ୍କ ଅସନ୍ତୋଷ ଲୋକ ନିର୍ବାଚନ ଲଢ଼ିବେ, ପରିବର୍ତ୍ତନ କରିବେ। ଆମେ ତ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମ କାର୍ଯ୍ୟ ଆମେ ନିର୍ବାହ କରିବୁ। ଭାରତୀୟ ଜନତା ପାର୍ଟି ଗୋଟେ ଗ୍ୟାଲେକ୍ସି ଅଫ୍ ଲିଡର୍ସକୁ ନେଇକି କାମ କରୁଥିବା ରାଜନୈତିକ ସଂଗଠନ। ଏଠାରେ ବ୍ୟକ୍ତିଗତ ଭାବେ ବା ଇଣ୍ଡିଭିଜୁଆଲି କିଏ କ'ଣ କରିବ ତାଠୁ ବେଶୀ ବଡ଼ ଭୂମିକା ରଖେ ଯେ ସାମୂହିକ ଭାବେ ଆମେ ଏଠି ନିର୍ଣ୍ଣୟ ନେବାରେ ବା ଇମ୍ପ୍ଲିମେଣ୍ଟ କରିବାରେ ବିଶ୍ୱାସ ରଖୁ। ତେଣୁ ଆଜି ସମସ୍ତ ରାଜ୍ୟ ଜିଲ୍ଲା ପଦାଧିକାରୀମାନଙ୍କର ଉପସ୍ଥିତିରେ ଯେଉଁ କାର୍ଯ୍ୟକାରିଣୀ ବୈଠକରେ ଆମେ ନୀତି ନିର୍ଦ୍ଧାରଣ କରିବା, ଆଗାମୀ 5 ବର୍ଷର କାର୍ଯ୍ୟ ଖସଡ଼ା ସାଂଗଠନିକ ଦୃଷ୍ଟିରୁ ଆମକୁ ସୁଦୃଢ଼ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ବିଶେଷ ଭାବେ ଲୋକଙ୍କର ଯେଉଁ ଆକ୍ରୋଶ ଅଛି ତାକୁ ଆନ୍ଦୋଳନ ରୂପ ଦେବା ପାଇଁ ଯେଉଁ କାର୍ଯ୍ୟ ଖସଡ଼ା ଆମେ ପ୍ରସ୍ତୁତ କରିବୁ ତାର ପୃଷ୍ଠଭୂମି ଏହି କାର୍ଯ୍ୟକାରିଣୀ ବୈଠକ ହେବ। ଏହି କାର୍ଯ୍ୟକାରିଣୀ ବୈଠକରେ ଆଜି ଆମର ପୁରା ଓଡ଼ିଶାର ସମସ୍ତ 30 ଜିଲ୍ଲା ଏବଂ 36 ଆମର ସାଂଗଠନିକ ଜିଲ୍ଲା ଯାହାକୁ ଆମେ ଭାଗ କରିଛୁ ସବୁଥିରୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକର୍ତ୍ତାମାନଙ୍କ ଆଧାରରେ ଆଗାମୀ ଦିନରେ ଆମେ ଆନ୍ଦୋଳନର ଯୋଜନା ପ୍ରସ୍ତୁତ କରିବୁ। ଏଠି ମଧ୍ୟ ଜିଲ୍ଲା ପ୍ରଭାରୀମାନଙ୍କ ନିଯୁକ୍ତି ହେବ, ରାଜନୈତିକ ଚିଠା ପ୍ରସ୍ତାବ ଓଡ଼ିଶାର ଦୁର୍ନୀତିକୁ ନେଇକି ସିଏଜି ଯେଉଁ ମୁଖା ଖୋଲିଛନ୍ତି ତା ଆଧାରରେ ଚିଠା ପ୍ରସ୍ତାବ ପାରିତ ହେବ। ତାମିଲ ପ୍ରିୟାପ୍ରୀତି ଯେଉଁ ଚାଲିଛି, ଓଡ଼ିଶାର ନେତା ନିଜକୁ ବିଜେଡ଼ିରେ କ୍ରୀତଦାସ ବୋଲି କହୁଛନ୍ତି, ବିଜେଡ଼ିର ନେତା ବିଜେଡ଼ିର ନେତ୍ରୀମାନେ ନିଜ ଦଳର ରାଜନୈତିକ ନେତାମାନଙ୍କ ଦ୍ୱାରା ଶାରୀରିକ ଶୋଷଣ ହେଉଛନ୍ତି, ବଳାତ୍କାର ଶିକାର ହେଉଛନ୍ତି, ତାପରେ ବି ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ମମିତାଠୁ ପିହୁ ଭଳି ପରିଠୁ ମାନେ ରାଜନୈତିକ ବିଜେଡ଼ିର ନେତ୍ରୀମାନଙ୍କ ପର୍ଯ୍ୟନ୍ତ ବହୁ ନିର୍ଯାତନର କଥା ସାମ୍ନାକୁ ଆସିସାରିଲା ପରେ ସେ ସବୁ ବିଷୟ ନ୍ୟାୟ ନପାଇବା ଓଡ଼ିଶାର ଯୁବକମାନଙ୍କୁ ଗୋଟେ ଆକ୍ରୋଶ ଯୁବକମାନଙ୍କ ମନରେ ତିଆରି କରିଛି ଏବଂ ଏଇ ମାନେ ଯୁବ ବିରୋଧୀ ସରକାର ମାନେ ବିରୁଦ୍ଧରେ, ଏଇ ଓଡ଼ିଶା ବିରୋଧୀ ଓଡ଼ିଆ ବିରୋଧୀ ସରକାର ବିରୁଦ୍ଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ଏଠି କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାରିତ କରିବ, ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବ, 2024 ବିଜେପିକୁ ସରକାରକୁ ଆଣିବ। ଯୁବ ମୋର୍ଚ୍ଚାର ମୋର ଦେନ୍ 250 ଡେଲିଗେଟ୍ସ ଆମର ଏଣ୍ଟାୟାର ଓଡ଼ିଶାରୁ ଆଜି ରାଉରକେଲାକୁ ଆସିଛନ୍ତି, ସେଥିପାଇଁ ତାଙ୍କୁ ସବୁ ଇସ୍ପାତ ସରରେ ଆମେ ସ୍ୱାଗତ ଜଣାଉଛୁ। ମନମୋହନ ଭାଇ ଆମର ନେତା ଆମକୁ ଯେଉଁ ଆଜି ବାର୍ତ୍ତା ଦେଲେ, ଏଇ ବାର୍ତ୍ତା ଛୋଟ ମୋଟ ବାର୍ତ୍ତା ନୁହେଁ, ଏଇ ବାର୍ତ୍ତା ହେଉଛି ସରକାରକୁ ଚେଞ୍ଜ କରିବାର ବାର୍ତ୍ତା। ଏଇଠି ଆମେ ସଂକଳ୍ପ ନେଲୁ କି ଏଇ ସରକାର ଯେଉଁ ଦୁର୍ନୀତିରେ ଯାଇଛି, ଏଇ ସରକାର ଯେଉଁ ନାରୀ ଧର୍ଷଣରେ ଯାଇଛି, ଏଇ ସରକାର ଯେଉଁ ବ୍ୟୁରୋକ୍ରାଟ ଶାସନରେ ଚାଲୁଛି, ଏଇଟାକୁ ଆମେ କେମିତି ଚେଞ୍ଜ କରିବା ଆମ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆଜି ଆମେ ସଂକଳ୍ପ ନେଲୁ। ଆଉ ଆମ ଫ୍ୟୁଚର ଏବେ ଆଉ 17 ସବୁ ଅଛି, ଏଇଟାରେ ସବୁ ଟ୍ରେନିଂ କରିକି ଯିବେ, ଏ ଟ୍ରେନିଂକୁ ଆମେ ଗ୍ରାଉଣ୍ଡରେ ଓହ୍ଲେଇବୁ, ବୁଥରେ ଓହ୍ଲେଇବୁ, ଆଉ ଏଇଥର 2024 ଆମେ ସରକାର ପରିବର୍ତ୍ତନ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।